ନମସ୍କାର। ବାଂଲାଦେଶ ପରିସ୍ଥିତି ଆଜି କାହାକୁ ଅଛପା ନାହିଁ। ଯେଉଁଭଳି ଭାବରେ ବାଂଲାଦେଶରେ ପରିସ୍ଥିତି ଉପୁଜୁଛି, ତାକୁ ନେଇକରି ଆମର ଶାନ୍ତିପ୍ରିୟ ରାଜ୍ୟ ତଥା ଦେଶ ସବୁଥିରେ ଅଶାନ୍ତିର ବାତାବରଣ ଦେଖାଦେଉଛି, ଯେଉଁଟାକି କେବେ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। ବିଶେଷ କରି ଆମ ଓଡ଼ିଶା, ଓଡ଼ିଶା ଏକ ଭାଇଚାରାର ରାଜ୍ୟ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ ଓଡ଼ିଶାରେ ଦେଖିଥିବେ 12 ମାସରେ 13 ପର୍ବ। ଦଶହରା ଠାରୁ ଆରମ୍ଭ କରି, ଲକ୍ଷ୍ମୀ ପୂଜା ଠାରୁ ଆରମ୍ଭ କରି, ଏମିତି ବି ଖୁଦୁରୁକୁଣୀ ପୂଜା ମଧ୍ୟ ବହୁତ ଜାକଜମକରେ ଆୟୋଜନ କରାଯାଏ। ଏଇ ପୂଜା ପାଇଁ ସାରା ରାଜ୍ୟରେ ବିଭିନ୍ନ ସାହି ବସ୍ତିରେ, ବିଭିନ୍ନ ବଜାରରେ ତାଙ୍କର କମିଟିମାନେ ମଧ୍ୟ ଅଛି। ଯେଉଁ କମିଟିରେ ବହୁତ ବଡ଼ ବଡ଼ ପୂଜା କମିଟିରେ ସେଠିକାର ସଭାପତି ଓ ସମ୍ପାଦକ ଆମର ମୁସଲମାନ ଭାଇମାନେ ମଧ୍ୟ ସେଠାରେ ଅଛନ୍ତି। କଥା ସେତିକିରେ ରହିଯାଉନି। ଓଡ଼ିଶାର ଆପଣ ଦେଖିଥିବେ ଜଗତର ନାଥ ଜଗନ୍ନାଥ, ତାଙ୍କର ପୂଜା ହୁଏ ଝାରସୁଗୁଡ଼ାରେ, ଯେଉଁଠି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁସଲମାନ ଭାଇମାନେ ଖାଲି ରଥଯାତ୍ରା କରନ୍ତି ନାହିଁ, ଛେରାପହଁରା ମଧ୍ୟ କରନ୍ତି। ଖାଲି ସେତିକି କାହିଁକି, ପ୍ରଭୁ ଜଗନ୍ନାଥଙ୍କ ଭଜନ ଯାହା ଆଜି ସାରା ରାଜ୍ୟରେ ଘରେ ଘରେ ବାଜୁଛି, ସେ ହେଉଛି ଭକ୍ତ ସାଲବେଗଙ୍କର ଭଜନ। ଆହୁରି ଏକ ଛୋଟ ଉଦାହରଣ ଦେବି। କାଇପଦରରେ ସତ୍ୟପ୍ରିୟ ବାବାଙ୍କର ପୀଠ ଅଛି, ଯେଉଁଠି ହିନ୍ଦୁ ମୁସଲମାନ ମିଶିକିରି ପୂଜା ମଧ୍ୟ କରୁଛନ୍ତି। ଯେଉଁ ରାଜ୍ୟ ଏଭଳି ଉଦାହରଣ ସୃଷ୍ଟି କରିଛି, ସେଠାରେ ଏଭଳିଆ ପରିସ୍ଥିତି, ମିଛ ଖବରକୁ ନେଇ ଆମେ ଆମ ଭିତରେ ସମ୍ପର୍କ ଖରାପ କରିବା କେବେ ଠିକ୍ ନୁହେଁ। ଆପଣ ଦେଖୁଥିବେ କିଛି ସୋସିଆଲ ମିଡ଼ିଆରେ କିଛି କୁଚକ୍ରୀ ବ୍ୟକ୍ତି ତାଙ୍କ ରାଜନୈତିକ ଫାଇଦା ପାଇଁ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବୁଲାଉଛନ୍ତି, ଆଉ ସେଥିରେ ଆମର ମଧ୍ୟ କିଛି କୁଚକ୍ରୀ ଲୋକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ, ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଥିରୁ ଆମେ ଦୂରେଇ ରହିବା ଦରକାର। ଆମେ ସମସ୍ତେ ଭାଇ, ହିନ୍ଦୁ, ଶିଖ, ମୁସଲମାନ ସମସ୍ତେ ଆମେ ଗୋଟେ ଭାଇଚାରାର ରାଜ୍ୟ, ଭାଇଚାରାର ସମ୍ପର୍କ ଆମର ରହିଆସିଛି। ନିଶ୍ଚିତ ଭାବରେ ଏ କୁଚକ୍ରୀଙ୍କର ଚକ୍ରାନ୍ତକୁ ଆମେ କେବେ ସଫଳ କରାଇବା ନାହିଁ ବୋଲି ମୋର ଆପଣମାନଙ୍କ ପାଖରେ ନିବେଦନ। ମୁଁ ଶେଷରେ ଏତିକି ଅନୁରୋଧ କରିବି ଆପଣଙ୍କୁ, ଆମେ ସମସ୍ତେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଭାଇଚାରା ହିସାବରେ ବଢ଼ି ଆସିଛେ, ସେ ସମ୍ପର୍କକୁ ବଜାଇ ରଖିବା। ଓ ମୁଁ ବିଶେଷ କରି ପ୍ରଶାସନକୁ ଅନୁରୋଧ କରିବି, ଏଭଳି ସୋସିଆଲ ମିଡ଼ିଆ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ଯେଉଁ କୁଚକ୍ରୀ ବ୍ୟକ୍ତି ଆକୁ ପ୍ରଚାର ପ୍ରସାର କରୁଛନ୍ତି, ତା ପାଇଁ ଦୃଢ଼ ହସ୍ତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ପୋଲିସ। ଏଥିରେ କୌଣସି ଦଳ ବା ରାଜନୀତି ନ ପଶି, ଦଳମତ ନିର୍ବିଶେଷରେ ଯେକୌଣସି ଦଳର ଲୋକ ହୁଅନ୍ତୁ ନା କାହିଁକି, ଏଥିରେ ଯିଏ ବି ଇନଭଲ୍ଭ ରହୁଛନ୍ତି, ଯିଏ ବି ଏଥିରେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।